କେମିତି ହୋଇଥିଲା ଦୁର୍ଗାମାନଙ୍କର ଉତ୍ପତ୍ତି? କେଉଁ ଭଗବାନ ଦେଇଥିଲେ କେଉଁ ଅସ୍ତ୍ର? ସର୍ବଶକ୍ତିଶାଳୀ ମା ଦୁର୍ଗାଙ୍କ ଉତ୍ପତ୍ତିକୁ ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କେଉଁ ଭଗବାନ ତାଙ୍କର କେଉଁ ଶକ୍ତି ଓ କେଉଁ ଅସ୍ତ୍ର ମା ଦୁର୍ଗାଙ୍କୁ ଦେଇଥିଲେ? ଏହା ଜାଣିବା ପରେ ଆପଣ ଜାଣିଯିବେ ମା ଦୁର୍ଗା କ'ଣ ପାଇଁ ସର୍ବଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହିଷାସୁରଠାରୁ ଯୁଦ୍ଧରେ ହାରିବା ପରେ ସବୁ ଦେବତା ପ୍ରାୟ 30 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଇଆଡ଼େ ସିଆଡ଼େ ବୁଲୁଥିଲେ। ଯେତେବେଳେ ସେ ଦେବତାମାନଙ୍କୁ କିଛି ବୁଝା ପଡ଼ୁନଥିଲା କ'ଣ କରିବେ, ସେମାନେ କେଉଁଠୁ ଆଣିବେ ଏତେ ଶକ୍ତିଶାଳୀ ସ୍ତ୍ରୀ ଯିଏକି ବହୁତ ଶକ୍ତିଶାଳୀ ହୋଇଥିବ ଏବଂ ମହିଷାସୁର ବଧ କରିପାରିବ। ଗୋଟିଏ ଦିନ ଦେବତା ଏଥିପାଇଁ ନିଷ୍ପତ୍ତି ନେଲେ ସମସ୍ତେ ମିଶିକରି ଗୋଟିଏ ସ୍ତ୍ରୀର ରଚନା କରିବେ, ଯେଉଁଥିରେ ସେମାନଙ୍କ ଶକ୍ତି ସମାହିତ ହେବ। ଏହି ପ୍ରସ୍ତାବରେ ସମସ୍ତେ ରାଜି ହୋଇଗଲେ, କିନ୍ତୁ ମହାଦେବ କହିଲେ ଆମେ ଏମିତି ସ୍ତ୍ରୀର ରଚନା କରିପାରିବା, କିନ୍ତୁ ତାକୁ ସମ୍ଭାଳିବ କିଏ? କାରଣ ସେ ସ୍ତ୍ରୀର ଶକ୍ତି ସବୁଠାରୁ ଅଧିକା ହେବ। ଦେବତା ଓ ତ୍ରିଦେବଙ୍କ ପାଖରେ କୌଣସି ପ୍ରକାର ରାସ୍ତା ନଥିଲା, ତେଣୁ ସେମାନେ ଅନ୍ତରିକ୍ଷରେ ଗୋଟିଏ ଜାଗାରେ ତାଙ୍କର ଶକ୍ତିକୁ ଏକତ୍ରିତ କଲେ। ଏହି ଶକ୍ତିର ବହୁତ ବଡ଼ ବିସ୍ଫୋରଣ ହେଲା। ସେହି ବିସ୍ଫୋରଣ ଏମିତି ଥିଲା ଯେ ପୁରା ବ୍ରହ୍ମାଣ୍ଡ ସେହି ଆଲୋକରେ ସମାହିତ ହୋଇଗଲା। ପୁଣି ସେହି ବିସ୍ଫୋରଣ ଅଗ୍ନିରୁ ଉତ୍ପନ୍ନ ହେଲେ ଜଗତଜନନୀ ମା ଦୁର୍ଗା, ଯାହାଙ୍କ ଜନ୍ମ ଯୁଦ୍ଧ ପାଇଁ ହୋଇଥିଲା। ଆପଣଙ୍କୁ ବିନମ୍ର ବିନତି ଅଟେ, ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମାତା ଦି। ମା ଦୁର୍ଗା ଆକାଶଠାରୁ ଉଚ୍ଚା 18 ହାତ ଥିବା ବହୁତ ସୁନ୍ଦର ଓ ଶକ୍ତିଶାଳୀ ଥିଲେ। ମା ଦୁର୍ଗାଙ୍କ ଚେହେରା ଭଗବାନ ଶିବଙ୍କ ଶକ୍ତିରେ ତିଆରି ହୋଇଥିଲା, ହଜାର ସୂର୍ଯ୍ୟଙ୍କ ପରି ଚମକୁଥିଲା। ମା ଦୁର୍ଗାଙ୍କ କେଶ ଯମରାଜଙ୍କ ଶକ୍ତିରେ ତିଆରି ହୋଇଥିଲା। ତାଙ୍କ ଆଖି ଅଗ୍ନିଦେବଙ୍କ ଶକ୍ତିରେ ତିଆରି ହୋଇଥିଲା। ମାଙ୍କ ଭ୍ରୁ ଅର୍ଥାତ୍ ଆଇବ୍ରୋ କାମଦେବଙ୍କ ଶକ୍ତିରେ ତିଆରି ହୋଇଥିଲା। ମାଙ୍କ କାନ ବାୟୁଦେବଙ୍କ ଶକ୍ତିରେ ତିଆରି ହୋଇଥିଲା। ମାଙ୍କ ନାକ କୁବେର ଦେବଙ୍କ ଶକ୍ତିରେ ତିଆରି ହୋଇଥିଲା। ମାଙ୍କ ଦାନ୍ତ ଦକ୍ଷକ ଶକ୍ତିରେ ତିଆରି ହୋଇଥିଲା। ମାଙ୍କ ତଳ ଓଠ ଅରୁଣାଙ୍କ ଶକ୍ତିରେ ତିଆରି ହୋଇଥିଲା। ଅରୁଣା ସୂର୍ଯ୍ୟଦେବଙ୍କ ରଥର ସାରଥୀ ଅଟନ୍ତି। ମାଙ୍କ ଉପର ଓଠ କାର୍ତ୍ତିକଙ୍କ ଶକ୍ତିରେ ତିଆରି ହୋଇଥିଲା। ମା ଦୁର୍ଗାଙ୍କ 18 ହାତ ବିଷ୍ଣୁଙ୍କ ଶକ୍ତିରେ ତିଆରି ହୋଇଥିଲା। ମାଙ୍କ 18 ହାତର ନଖ ବାୟୁଦେବଙ୍କ ଶକ୍ତିରେ ତିଆରି ହୋଇଥିଲା। ମାଙ୍କ ଲାଲ ଛାଡ଼ି ତାରାମାନଙ୍କ ଦେବତା ଶକ୍ତିରେ ତିଆରି ହୋଇଥିଲା। ବିଶ୍ୱକର୍ମା ମାଙ୍କ ହାତ ପାଇଁ ମୁଦି ଓ ବାଳରେ ପିନ୍ଧିବା ପାଇଁ ଆଭୂଷଣ ତିଆରି କଲେ। ବରୁଣ ଦେବ ଯିଏକି ସମୁଦ୍ର ଦେବତା ମାଙ୍କ ପାଇଁ ପଦ୍ମଫୁଲ ତିଆରି କଲେ, ଯାହାର ବାସ୍ନା କେବେ ଶେଷ ହେବ ନାହିଁ। ହିମାବତ ପର୍ବତମାନଙ୍କର ଦେବତା ମାଙ୍କ ପାଇଁ ବହୁତ ଶକ୍ତିଶାଳୀ ଓ ସୁନା ରଙ୍ଗର ବାଘ ପ୍ରସ୍ତୁତ କଲେ। ଯେମିତି ମା ସେହି ବାଘ ଉପରେ ବସିଲେ, ସେ ବାଘ ଏତେ ଜୋର ଚିତ୍କାର କଲା ଯେ ପୁରା ବ୍ରହ୍ମାଣ୍ଡ କମ୍ପିବାରେ ଲାଗିଲା। ସବୁ ଦେବତାମାନେ ମାଙ୍କୁ ନିଜ ନିଜ ଅସ୍ତ୍ର ପ୍ରଦାନ କଲେ। ବିଷ୍ଣୁ ମା ଦୁର୍ଗାଙ୍କୁ ତାଙ୍କ ସୁଦର୍ଶନ ଚକ୍ର ପ୍ରଦାନ କଲେ। ମହାଦେବ ତାଙ୍କ ତ୍ରିଶୂଳ, ବରୁଣ ଦେବ ଯିଏ ସମୁଦ୍ର ଦେବତା ସେ ପାଣିରେ ତିଆରି ହୋଇଥିବା ରସି ଦେଲେ, ଯାହାକି ପୁରା ସେନାକୁ ଗୋଟିଏ ଥରରେ ବାନ୍ଧି ମାରିହେବ, ଏବଂ ଏକ ଶଙ୍ଖ ଦେଲେ, ଯାହାଦ୍ୱାରା ସମୁଦ୍ରରେ ସୃଷ୍ଟି ହୋଇଥିବା ଲହରୀକୁ କାବୁ କରାଯାଇପାରିବ। ଅଗ୍ନିଦେବ ଅଗ୍ନି ପ୍ରହାର କରି ହେଉଥିବା ଶସ୍ତ୍ର ଦେଲେ। ବାୟୁଦେବ ତାଙ୍କ ଧନୁ ଓ ବାଣ ଦେଲେ, ଯାହାକି କେବେ ଶେଷ ହେବ ନାହିଁ। ଇନ୍ଦ୍ରଦେବ କେଉଁଠି ବି ବିଜୁଳି ଉତ୍ପନ୍ନ କରି ହେଉଥିବା ଶସ୍ତ୍ର ଦେଲେ ଏବଂ ତାଙ୍କ ହାତୀ ଗଳାର ସୁନାକୁ ମାଙ୍କ ବାଘ ଗଳାରେ ପିନ୍ଧେଇ ଦେଲେ। ଯମରାଜ ତାଙ୍କ ହତିଆର ଫାଶୀର ଫଣ୍ଡା ଦେଲେ, ଯାହାକୁ ଯେତେ ଦୂର ଚାହିଁବ ଫୋପାଡ଼ି ମୃତ୍ୟୁଦଣ୍ଡ ଦେଇହେବ। ବ୍ରହ୍ମା ତମ୍ବାର କମଣ୍ଡଳ ଦେଲେ, ଯେଉଁଥିରେ ଗଙ୍ଗା ନଦୀର ପାଣି ଭରି ରହିଥିଲା ଓ ବେଦର ଜ୍ଞାନ ଦେଲେ। କାଳ ଯିଏକି ସମୟର ଦେବତା ସେ ଚମତ୍କାର କୁରାଡ଼ି ଦେଲେ। ବିଶ୍ୱକର୍ମା ଏକ ସୁନ୍ଦର କୁରାଡ଼ି ଦେଲେ, ଯାହାକି ଏକ ଗହଣା ପରି ଲାଗୁଥିଲା ଓ ସୁନାର ଏକ କବଚ, ଯାହାକୁ ଯୁଦ୍ଧରେ ପିନ୍ଧି ହେବ। ଶେଷରେ ସୂର୍ଯ୍ୟ ଦେବତା ତାଙ୍କର ତେଜକୁ ମାଙ୍କୁ ପ୍ରଦାନ କଲେ। ଏହାପରେ କ'ଣ ହେଲା, ମା କେମିତି ମହିଷାସୁରକୁ ବଧ କଲେ, ଏହାକୁ ଆମେ ଆଗାମୀ ଅଧ୍ୟାୟରେ କହିବୁ। ଏହି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।